ଲୋକପ୍ରିୟ ଅଭିନେତା ପପୁ ପମ୍ପମ୍ ଓ ନବାଗତା ନାୟିକା ମନୀଷାଙ୍କ ଅଭିନୟରେ ସମୃଦ୍ଧ ଗାଁର ନାଁ ଗାଲୁଆପୁର ଦୁର୍ଗାପୂଜା ଅବସରରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିସାରିଛି। ଗାଁର ନାଁ ଗାଲୁଆପୁର ଗୋଟେ ବଢ଼ିଆ କମେଡି ସିନେମା ଏବଂ ଗୋଟେ ବହୁତ ସୋସାଇଟିକୁ ଗୋଟେ ବହୁତ ଭଲ କଥା ଦେଲା ଭଳିଆ ସିନେମା। ଏଇଟା ବଢ଼ିଆ ବଢ଼ିଆ କଥା ଚିନ୍ତା କରିଛନ୍ତି ପ୍ରଯୋଜକ ସମ୍ପ୍ରୀତ ଶତପଥୀ ଏବଂ ନିର୍ଦ୍ଦେଶନାର ଭାର ନେଇଛନ୍ତି ଜିତୁ ମହାପାତ୍ର, ଯିଏକି ଜଣେ ବହୁତ ଭଲ ଏବଂ ପୁରୁଖା ନିର୍ଦ୍ଦେଶକ। ସଙ୍ଗୀତରେ ସଜେଇଛନ୍ତି ପୁଚି ଗାଲି ଭଳିଆ ଗୀତ ଦେଇଥିବା ସଙ୍ଗୀତ ନିର୍ଦ୍ଦେଶକ, ଯିଏ ଆଜି ଆମ ଗହଣରେ ନାହାନ୍ତି ଅମରେନ୍ଦ୍ର ମହାନ୍ତି। ଏଣିକି ବାକି ଆପଣଙ୍କର ଶ୍ରଦ୍ଧା ଭଲ ପାଇବା, ଦଶହରାରେ ପୁଣି ଥରେ ଫେରନ୍ତୁ, ମା ଦଶଭୁଜା ଦୁର୍ଗା କରୋନାର ବିନାଶ କରନ୍ତୁ ଆମ ଭିତରେ ପୁଣି ଥରେ, ପୂର୍ବ ଜୀବନ ଆମର ଫେରି ଆସୁ, ଆମ ଜୀବନ ଧାରା ପୁଣି ସୁଧୁରି ଯାଉ, ଆପଣମାନେ ସହଯୋଗ କରନ୍ତୁ, ସିନେମା ଇଣ୍ଡଷ୍ଟ୍ରି ପୁଣି ବଞ୍ଚିବ। ପ୍ରତିମା ପ୍ରଡକ୍ସନ ପକ୍ଷରୁ ନିର୍ମିତ ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଜିତେନ୍ଦ୍ର ମହାପାତ୍ର। ଦୀର୍ଘ ଦେଢ଼ ବର୍ଷର ପ୍ରତୀକ୍ଷାର ଅନ୍ତ ହୋଇଛି। ଆଜି ଦୁର୍ଗାପୂଜା ଅବସରରେ ଓଡ଼ିଶାବାସୀଙ୍କୁ ଆମର ଏ ଚଳଚ୍ଚିତ୍ର ଭେଟି ଦେବାକୁ ଯାଉଛୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଚ୍ଛକ ଓଡ଼ିଆ ଚଳଚ୍ଚିତ୍ର, ମାନେ ଯେମିତି ଯେଉଁ ଚଳଚ୍ଚିତ୍ରରେ ଓଡ଼ିଆ ମାଟିର ବାସ୍ନା ଅଛି, ଓଡ଼ିଆ ପାରିବାରିକ ଚଳଣୀର କାହାଣୀ ଅଛି, ସେମିତି ଗୋଟେ ଚଳଚ୍ଚିତ୍ର ଆମେ ନିର୍ମାଣ କରୁଛୁ ଗାଁର ନାଁ ଗାଲୁଆପୁର। ସମ୍ପ୍ରୀତ ସ୍ୱରୂପ ଶତପଥୀ ଏହାର ପ୍ରଯୋଜନା କରୁଥିବା ବେଳେ ସହ ପ୍ରଯୋଜନାରେ ଅଛନ୍ତି ସମ୍ବିତ ସ୍ୱରୂପ ଶତପଥୀ, ଦୀପ୍ତିରଞ୍ଜନ ସାହୁ, ସବ୍ୟସାଚୀ ଜେନା ଓ ଦିବ୍ୟଲୋଚନ ସାହୁ। ଏହି ଚଳଚ୍ଚିତ୍ରର ସମସ୍ତ ଗୀତକୁ ସଙ୍ଗୀତରେ ସଜାଇଛନ୍ତି ଅମରେନ୍ଦ୍ର ମହାନ୍ତି। ତେବେ ଚଳଚ୍ଚିତ୍ରଟି ଦର୍ଶକଙ୍କର ବେଶ ମନମୋହିବ ବୋଲି ଆଶା ରଖିଛନ୍ତି ପ୍ରଯୋଜକ ସଂସ୍ଥା। ଆଜି ଏତେ ଦିନର ବ୍ୟବଧାନ ପରେ ମୁଭିଟି ରିଲିଜ୍ ହେବାକୁ ଯାଉଛି, ବହୁତ ଖୁସି ଲାଗୁଛି। ଆମେ ଏତେ ଦିନ କାମ କରିଥାଉ କେବଳ ଏଇ ଦିନ ପାଇଁ, ସୋ ବହୁତ ଏକ୍ସାଇଟେଡ୍ ଅଛି ଏବଂ ଖୁସି ବି ଲାଗୁଛି କି ଏତେ ସାରା ଦର୍ଶକମାନେ ମଧ୍ୟ ଆସିଛନ୍ତି। ହୋପ୍ କି ସମସ୍ତଙ୍କୁ ମୁଭିଟି ଭଲ ଲାଗୁ। ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, 3 to speak.in।